एबे आमे चलिलु कौन जाऊँ आम मामू घर जाऊँ ताकर आज कौन बेबी शावर अच्छी तो जीवु टे बुलाबुली करूँ आमती मजा मस्ती टे हम आज टोटाल वीडियो रहा फुल वीडियो देखिए एक्टर सिनेमा भाईर नहीं भाईर मामू में पहुंची गलु এই লোকটার বেবি শাওয়ার হবো এই খাইবারে ব্যস্ত রে চলো সবু ব্যস্ত हरिओम तस्य बंद कर दीटा लाइट बंद कर खुआ ना खाली काटू थो ना केक टा काटी दबो ये हमारा बुढ़ी खाली चिल्ले व्यस्त आ किछ नहीं वीडियो कर जी ये फादर
ଆମର କେତେ ଜିନିଷ ଲଗାଇଛି କଲରା ଗଛ କଖାରୁ ଗଛ ବାଉଁଶ ଗଛ ବି ଅଛି କଦଳୀ ଗଛ ବି ଅଛି। ବାଇଗଣ ଚାଷ ବି ହେଇଛି ବାଇଗଣ ଭେଣ୍ଡି ଇଏ ଆମ ୟଙ୍ଗ ଚାଷୀ ଟିକେ ଅନେଇଦେଲୁ ୟଙ୍ଗ ଚାଷୀ ଆମର କାକୁଡି ଭାଇ ବୋଉ ଗଲେ ମାମୁଁ ଆମର ପଚିକି ଦେଲେଣି କାକୁଡି ଖାଇବ କଣ ଯା କେମିତି ଲାଗୁଛି କାକୁଡି କାକୁଡିଟା ପୁରା ନ୍ୟାଚୁରାଲ ଲାଗୁଛି ମାଟିରୁ ଫୁଟି ବାଲା ଲାଗୁଛି। ଛୋଟଟା ମଞ୍ଜି କେତେ କ୍ଲିୟର ମଞ୍ଜି ହେଇଛି। ଆଉ ଗୋଟେ କାକୁଡି ପୁଣି ଦିଆହେଲାଣି ଇଏ ପୁଣି ଶାଳି ଆଉ ଭିଣେଇ ଶାଳି ବସିକି କଣ ମାଟି ରହୁଛି ନା କଣ କଣ କରୁଛୁ ରେ ଶାଳି ଅନେଇଲୁ ଏଇ କାକୁଡି ଦିଆହେଲା ଆମର ଯୁବ ଚାଷୀ କହିବେ କେମିତି ଲଗେଇବା କଲରା ଯୁବ ଚାଷୀ ଆମର ଯୁବ ଚାଷୀ କଣ କହିବେ ତାଙ୍କର କୁହ କଲରା କେମିତି ଲଗେଇଛ କେମିତି ଖାଇବା ତାଙ୍କୁ କୁହ କଲରା ଖାଇବା ଟେଷ୍ଟ ଆମେ ଜାଣୁଛୁ କଷ୍ଟମର କରିବେ ଏଇ ଆଂଶ ଆମେ ଗୋଟେ ମଞ୍ଜିରୁ 30 କିଲୋ କଲରା ପାଇଲେ ଆରେ ବାରେ ସେମିତି ସାର ପିଡ଼ିଆ ଦରକାର ନା ଖତ ଦରକାର ଗୋବର ଦରକାର ଆପଣ କଣ କହିବେ ଆମେ ଜାଣିଛୁ ଆପଣ ଆଉ କଲରା ଖାଇବୁ ଆଉ ତାହେଲେ ଆପଣ ତାହେଲେ କଣ କହିବେ ସିଏ କିଛି କହିବନି ଆଉ ତୁ କଣ କହିବୁ କଲରା ବାହାରିଲେ ଆପଣ ଜଣେଇବେ ଆଉ ବାଇଗଣ ବାଇଗଣ ବର୍ତ୍ତମାନ ଆମେ ଫେରୁଛୁ ବେବି ସାୱାର ଥିଲା ତାଙ୍କ ମାମୁଁ ଘରକୁ ଯାଇଥିଲୁ ଆଉ ଏବେ ଫେରୁଛୁ ଆମେ ଏବେ ହେଇଗଲୁ ରାଜମହଲ ପାଖରେ ରାଜମହଲ ଉପରେ ଭିଡ଼ିଓଟା ଦେଇଯାଉଛୁ ଆଉ ଫୁଲ୍ ଭିଡ଼ିଓଟା ଆସିବ ୟୁଟ୍ୟୁବକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଲାଇକ୍ କରିବ ଧନ୍ୟବାଦ କହିଦିଅ ଥ୍ୟାଙ୍କ ୟୁ